ଚା ପିଅ। ଆଜି ମୁଁ ତ ତମକୁ ଡରେଇବିନି। ଆଜି ଭଲ ହେଇଛି ଖରାପ ହେଇଛି କହିବ ମୋତେ। ଆଜି ମୁଁ ଜମା ଡରେଇବିନି। ତମେ ବି ଆଜି ଜମା ଡରିବନି। ମୁଁ ଅଛି ଜମା ଡରିବନି। ଆର କିଛି ଗୋଟେ ପ୍ଲାନ୍ ଅଛି ବୋଧେ, ନହେଲେ ନାହିଁ ସିଏ କାହିଁ ମୋତେ ଏମିତି କଥା କହିଥାନ୍ତା। ହଁ ହଁ ଭଲ ହେଇଛି। ସତରେ ଭଲ ହେଇଛି ତାହେଲେ? ହଁ ଭଲ ହେଇଛି ବା। ଡରିକି ମନା କରୁନ ତ? ନା ନା, ହଁ ଭଲ ହେଇଛି ବା, ବହୁତ ଭଲ ହେଇଛି। हे प्रभु हे हरि राम कृष्ण जगन्नाथ प्रेम କହିଥାନ୍ତି ଇଟାରେ ମୋ ମୁଣ୍ଡ ଛେଚି ଦେଇଥାନ୍ତା। ଏହା ଗୋଟେ ଚାଲାକି କରିକି ଟାଣିଥିଲା ଆଉ ମିଛ କହିଲି ବୋଲି ମୁଁ ବଚିଗଲି ପ୍ରଭୁ।